ନମସ୍କାର ଶ୍ରୋତା ବନ୍ଧୁ, ଶକ୍ତି ନ୍ୟୁଜ୍ 18କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର ପଢ଼ୁଛନ୍ତି ଶ୍ରୀ କେଶବ ଚନ୍ଦ୍ର ନାୟକ। ମାଲକାନଗିରି ଜଙ୍ଗଲରୁ ନବଜାତ ଶିଶୁ ଉଦ୍ଧାର। ମାଲକାନଗିରି ଜିଲ୍ଲା ତଣ୍ଡାପଲ୍ଲୀ ଜଙ୍ଗଲରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ଗାଈ ଚରାଉଥିବା ବେଳେ ଏକ ମହିଳା ଏହି ଶିଶୁଟିକୁ ଦେଖି ଉଦ୍ଧାର କରିଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଶିଶୁ କନ୍ୟାଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ମାତ୍ର 8 କିମି ଦୂରରୁ ତଣ୍ଡାପଲ୍ଲୀ ଛକ ନିକଟରେ ରହିଥିବା ଏକ ଜଙ୍ଗଲରୁ ଏହି ନବଜାତ ଶିଶୁ କନ୍ୟାଟିକୁ କେହି ଫୋପାଡ଼ି ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଜଙ୍ଗଲରେ ଗାଈ ଚରାଉଥିବା ଏକ ମହିଳା ପିଲାର କାନ୍ଦ ଶୁଣିଥିଲେ। ପରେ ସେହି ମହିଳା ସାମାଜିକ କର୍ମୀ ପୂର୍ଣ୍ଣିମା ସାହାଙ୍କୁ ଜଣାଇଥିଲେ। ଖବର ପାଇ ପୂର୍ଣ୍ଣିମା ପୋଲିସ ଓ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଫୋନ୍ ପାଇବା ସଙ୍ଗେ ସଙ୍ଗେ ପୋଲିସ ଓ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଟିକୁ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯାଇଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଜଙ୍ଗଲ ନିକଟରେ ଏମ୍ଭି 7, ଏମ୍ଭି 15 ଓ ତଣ୍ଡାପଲ୍ଲୀ ଗ୍ରାମ ରହିଛି। ଏହି ଶିଶୁକନ୍ୟାଟି ଏହି ତିନି ଗ୍ରାମର କେହି ନା କେହି ବ୍ୟକ୍ତି ଏଠାରେ ଫିଙ୍ଗି ଚାଲିଯାଇଥିବା ଅନୁମାନ କରାଯାଇଛି। ଏହି ଘଟଣାର ତଦନ୍ତ କରାଗଲେ ସମସ୍ତ ରହସ୍ୟ ଉନ୍ମୋଚନ ହେବ ବୋଲି ମାଲକାନଗିରି ଥାନା ଆଇଆଇସି ରାମପ୍ରସାଦ ନାଗ ଗଣମାଧ୍ୟମକୁ